ରଥଯାତ୍ରା ମହା ଉତ୍ସବରେ ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାଳିଆ ଶାନ୍ତଙ୍କୁ ଆପଣ ଭାବନ୍ତୁନି, ସେ ଗୋଟେ ଦାରବି ପ୍ରତିମା, ଏ ପୂଜା ପାଠ ହେଉଛି, ଘଣ୍ଟ ବାଜୁଛି, ମୃଦଙ୍ଗ ବାଜୁଛି, ରଥ ନା ଜୀବନ୍ତ ପ୍ରତିମା, ତାଙ୍କ ଦେହରେ ସ୍ପନ୍ଦନ ସୃଷ୍ଟି ହୁଏ, ଗାଧେଇ ପଡ଼ିଲେ ଜ୍ୱର ହେଇଯାଏ, ଥଣ୍ଡା ପଡ଼ିଲେ ଶୀତ ଲାଗେ, ଗରମ ଲାଗିଲେ ଚନ୍ଦନ ଲାଗି ହୁଅନ୍ତି ଜୀବନ୍ତ ପ୍ରତିମା। ମହାପ୍ରଭୁଙ୍କ ମହାବାର୍ତ୍ତା ପ୍ରତିଦିନ ସକାଳ 6ଟା ଓ ସନ୍ଧ୍ୟା 5ଟା 30।